ସେଟା କେମିତି ଲାଗିବ? ଆଜି ଗୋଟେ ପିଲାର ମଜା ସବୁ ବାହାରି ଆସିବ ଆଉ। ଆରେ ମୁଁ ହଁ ଏମିତି କଣ ପାଇଁ କରୁଛ? ଭାଇ ତ ଏଇଟା କେତେ ଦିନର ଇଚ୍ଛା ଥିଲା? ତମର ଦିଟା ଇଚ୍ଛା ଥିଲା ନା? ସେଇଟା ଆଉ କେମିତି ହବ? ସେଇଟା ତ ଲେଖା ଗଲା ନା ନା, ସେଇଟା ତ ଲେଖା ଯାଉଛି ନା, ସେଇଟା ଆଉ ହବନି। କଣ? କୋଉठे? ଯେ ନାଇଁ